ଶଙ୍କର ସହିତ ଜଣାଉଛୁ ଯେ ବର୍ତ୍ତମାନ କାଳିଆ ଆଉ ଏ ସଂସାରରେ ନାହିଁ, ତାର ବର୍ତ୍ତମାନ ତାଙ୍କର ଡେଥ୍ ହେଇଛି 9:10 ଆଉ ବର୍ତ୍ତମାନ ଆମ ପାଖରେ ସେ ବର୍ଷେ 2 ମାସ ହେଲା ଆମ ପାଖରେ ଥିଲେ, କିନ୍ତୁ ଏ 7-8 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା, ବର୍ତ୍ତମାନ ସେପ୍ଟିସିମିଆ ଯୋଗୁଁ ତାଙ୍କର ଡେଥ୍ ହେଲା, ତେଣୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁ, ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ବଞ୍ଚାଇ ପାରିଲୁନୁ, ଏବେ 9:10 ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଏଇ 7 ଦିନ ଭିତରେ ତାଙ୍କର ଡିଟୋରିଏସନ୍ ହେଇଥିଲା ସ୍ୱାସ୍ଥ୍ୟର, କିନ୍ତୁ ଆଜି ତାଙ୍କର ହଠାତ୍ ଆହୁରି ବେଶୀ ସ୍ୱାସ୍ଥ୍ୟର ଅବନତି ଘଟିଲା ଆଉ ସେ ବର୍ତ୍ତମାନ ସେପ୍ଟିସିମିଆ ୱିଥ୍ ସକ୍ରେ ଏକ୍ସପାୟର୍ କଲେ। ନାଇଁ ଏବେ ତ ବର୍ତ୍ତମାନ ଆମେ ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା କରିବୁ, ସେ ବର୍ତ୍ତମାନ ଯଦି ଚାହିଁବେ ତାଙ୍କର ଘରକୁ ନେବା ପାଇଁ ଡେଡ଼୍ ବଡ଼ି, ତାହେଲେ ଆମେ ତାଙ୍କୁ ଏଠୁ ମହାପ୍ରଣାୟନ ଗାଡ଼ି ତାଙ୍କୁ ଯୋଗାଇଦେବୁ ଏବଂ ତାଙ୍କର ଯାହା ଦରକାର ହେବ, ଯେମିତି ଆମର ସରକାର ତାଙ୍କ ପାଇଁ ସବୁକିଛି କରିଛନ୍ତି, ତ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ମଧ୍ୟ ଥିଲା, ସେଥିରୁ ସେ ସର୍ଭାଇଭ୍ କଲେ ଆଉ ବର୍ତ୍ତମାନ ସେ ଆସିକି ଏମ୍ସରେ ବର୍ତ୍ତମାନ 2 ବର୍ଷ କାଳ ଦିଲ୍ଲୀରେ ଥିଲେ, ତାପରେ SC ମେଡ଼ିକାଲ କଲେଜ ଅଛି ଏଠି ବର୍ଷେ 2 ମାସ ହେଲା ଥିଲେ, କିନ୍ତୁ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ବଞ୍ଚାଇ ପାରିଲୁ ନାହିଁ, ଆଉ ବର୍ତ୍ତମାନ ସେ ଯାହା ଚାହିଁବେ ଯେମିତି ସରକାର ତାଙ୍କର ସବୁକିଛି କରିଛନ୍ତି, ଆମେ ମଧ୍ୟ ତାଙ୍କର ଯାହା ଦରକାର ହେବ ବର୍ତ୍ତମାନ ହସ୍ପିଟାଲ ଅଥରିଟି ଶୁଣନ୍ତୁ, ବର୍ତ୍ତମାନ ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଲାଗିଥିଲେ, ତା ଭିତରୁ ନ୍ୟୁରୋସର୍ଜରୀର ଡାକ୍ତର ଆପଣଙ୍କର ସୁଧାଂଶୁ ମିଶ୍ର ଏଇଟାକୁ ଇଏ କରୁଥିଲେ, ତା ଛଡ଼ା ଆମର ଜ୍ଞାନ ବେହେରା ଯିଏ ଅଛନ୍ତି ପେଡ଼ିଆଟିକ୍ର ହେଡ଼, ଏବଂ ତାଙ୍କୁ ଛାଡ଼ିକି ବର୍ତ୍ତମାନ ବି ଆଉ ଗୋଟେ ଟିମ୍ ଅଫ୍ ଡକ୍ଟର ଶରତ ଶତପଥୀ ସାର୍ ମଧ୍ୟ ଯିଏ ଆମର ଡାଇରେକ୍ଟର ଅଛନ୍ତି ସୁପରିଟେଣ୍ଡ ଆପଣଙ୍କର ଶିଶୁ ଭବନର, ସେ ମଧ୍ୟ ମେମ୍ବର ଥିଲେ, ତା ଛଡ଼ା ଆହୁରି ଗୁଡ଼ିଏ ଡାକ୍ତର କମିଟି ବର୍ତ୍ତମାନ ହେଇଥିଲା ଯେଉଁମାନେ ତାର ଚିକିତ୍ସା କରୁଥିଲେ, ଆଜି ମଧ୍ୟ କମିଟି ମେମ୍ବରମାନେ ବି ତାର ଚିକିତ୍ସା ପାଇଁ ବସିଥିଲେ, କିନ୍ତୁ ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲୁନୁ।